ଚିଲିକାରେ ଆଜି କାନାଡ଼ା ବିଶ୍ୱବିଦ୍ୟାଳୟର ଯେଉଁ ହାଭାନା ବିଶ୍ୱବିଦ୍ୟାଳୟ ଅଛି, ୱାଟରଲୁ ବିଶ୍ୱବିଦ୍ୟାଳୟ ଏବଂ ଆଇଆଇପି ନିର୍ମାଣ ଯେଉଁ ଅଛି ଭୁବନେଶ୍ୱର ଅଛି, ତାଙ୍କ ତରଫରୁ ଭାରତବର୍ଷର ଏବଂ ଭାରତ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁମାନେ ଚିଲିକା ସମସ୍ୟା ସମ୍ପର୍କରେ ଜାଣିବା ପାଇଁ, ଚିଲିକାର ବିଶେଷତ୍ୱ ଜାଣିବା ପାଇଁ, ଚିଲିକାର ଜଳଦ ଉଦ୍ଭିଦ ସମ୍ପର୍କରେ ଜାଣିବା ପାଇଁ, ମତ୍ସ୍ୟ ସମ୍ପଦ ସମ୍ପର୍କରେ ଜାଣିବା ପାଇଁ, ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା, ଯେଉଁମାନେ ଚିଲିକା ଉପରେ ନିର୍ଭରଶୀଳ, ସେମାନଙ୍କ ସମ୍ପର୍କରେ ଯେଉଁ ବୁଝିବା ପାଇଁକା ଜାଣିବା ପାଇଁ ଆଜି ସ୍କୁଲ ଖୋଲିଛନ୍ତି, ଯେଉଁ ଆସିଛନ୍ତି। ଭାରତବର୍ଷ ତଥା ଭାରତ ବାହାରେ ବିଭିନ୍ନ ଦେଶରେ ଆମର ବାର୍ତ୍ତା ଦେଇ ଚିଲିକା ସମସ୍ୟା ସମ୍ପର୍କରେ ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁକା ମୁଁ ଓଡ଼ିଶା ମତ୍ସ୍ୟଜୀବୀ ୟୁନିୟନ, ଚିଲିକା ପୂର୍ବାଞ୍ଚଳ ମତ୍ସ୍ୟଜୀବୀ ମହାସଂଘ ଏବଂ ଚିଲିକା ମହାସଂଘ ତରଫରୁ ବିଶେଷ କରି ଚିଲିକାର ମତ୍ସ୍ୟଜୀବୀମାନଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ଏହି ପରିପ୍ରେକ୍ଷୀରେ ଯେଉଁ ସେମାନେ ଆସି ପହଞ୍ଚନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ଚିଲିକା ସମସ୍ୟା ସମ୍ପର୍କରେ ଜାଣିଲା ପରେ ନିଶ୍ଚିତ ଭାବରେ ଏହା ଦେଶ ବିଦେଶରେ ତାକୁ ପ୍ରଚାର କରାଇବେ। ଲୋକଙ୍କ ସାଧାରଣ ଗରିବ ଲୋକ ଯେଉଁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଉପରେ ସେ ନିଶ୍ଚିତ ଭାବରେ ଲୋକଙ୍କୁ ଅବଗତ କରିବେ। ଏଇଥିପାଇଁକା ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଚିଲିକା ହେଉଛି 1818 ମସିହାରେ ଯେତେବେଳେ ଚିଲିକା ସର୍ଭେ ହୋଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ଚିଲିକାରେ ହଜାର ହଜାର ଜଳଦ ଜୀବ ଯେଉଁ ଅଛି, ବିରାଟ ଡଲଫିନ୍ ଥିଲା ଏବଂ ଚିଲିକାରେ ମାନେ ଜଳଦ ଉଦ୍ଭିଦ ଏତେ ଥିଲା ଯାହାଫଳରେ କି ଆଜି ତାର ନାହିଁ। ତାର କେତେକ କାରଣ ରହିଛି। ସେ କାରଣ ଗୁଡ଼ିକ ହେଉଛି ଚିଲିକାକୁ 52ଟି ନଦୀ ନାଳ ପଡ଼ି ପ୍ରାଣବନ୍ତ କରେ, କିନ୍ତୁ ବିଭିନ୍ନ ଜାଗାରେ ବନ୍ଧ ହୋଇଯିବା ଫଳରେ ଚିଲିକାକୁ ସଠିକ୍ ଭାବରେ ପାଣି ଆସୁନାହିଁ ଏବଂ ଯେଉଁ 2ଟି ମୁହାଣ ଅଛି ସେ ମୁହାଣରୁ ସମୁଦ୍ର ମଧ୍ୟରୁ ମଧ୍ୟ ପାଣି ଭିତରକୁ ପ୍ରବେଶ କରିପାରେ, ଠିକ୍ ଭାବରେ ପାଣି ପ୍ରବେଶ କରିପାରେ ନାହିଁ। ସେଇଥିପାଇଁକା ଆଜି ଚିଲିକାର ଏ ଅବସ୍ଥା ହେଇଛି। ବିଶେଷ କରି 1999 ମସିହାରେ ଯେତେବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ନୂଆ ମୁହାଣ ଖୋଳାଗଲା ସେତେବେଳେ ବିଭିନ୍ନ ବୈଜ୍ଞାନିକ ମାନଙ୍କର ଯେଉଁମାନେ ସାମୁଦ୍ରିକ ବିଜ୍ଞାନୀ ହୁଅନ୍ତୁ, ଚିଲିକା ବିଜ୍ଞାନୀ ହୁଅନ୍ତୁ କିମ୍ବା ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ଚିଲିକା ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କର ମତାମତ ନିଆଯାଇନଥିଲା। ଯାହାଫଳରେ କି ଶିଳ୍ପକୁଦାରେ ଯେଉଁ ମୁହାଣ ଖୋଳା ହେଲା ପରେ ଏକ ଭିନ୍ନ କଥା ଦେଖାଦେଲା ଚିଲିକା ଭିତରେ। ଚିଲିକା ଆସ୍ତେ ଆସ୍ତେ ଶୁଖି ଗଲା। ଚିଲିକାର ବହୁ ମତ୍ସ୍ୟ ସମ୍ପଦ ନଷ୍ଟ ହୋଇଗଲା, ଚିଙ୍ଗୁଡ଼ି ନଷ୍ଟ ହୋଇଗଲା ଏବଂ କଙ୍କଡ଼ା ମଧ୍ୟ ନଷ୍ଟ ହେଲା। ଆପଣ ଆଜି ଦେଖିବେ ଚିଲିକାରେ ଇଲିଶି ପାଇବେନି, ଚିଲିକାରେ କଣ୍ଟି କାଳିସା ପାଇବେନି, ଚିଲିକାରେ ଢେଲା ଆଖିଆ ଜାଗଲା ପାଇବେନି, ଚିଲିକାରେ ହରିମଲା ଖୁରେଣ୍ଡ ପାଇବେନି, ଚିଲିକାର ବାଲିଗଡ଼ା ପାଇବେନି। ଆଜି ଏଇଭଳି ଏକ ଅବସ୍ଥା ସୃଷ୍ଟି ହେଇଛି। ଏବଂ ଖାଲି ସେତିକି ନୁହେଁ, ଇରାଡ଼ି ଡଲଫିନ୍ କମି କମି ଆଜି 156ରେ ପହଞ୍ଚିଛି। ହଜାର ହଜାର ଇରାଡ଼ି ଡଲଫିନ୍ ଯେଉଁ ଦେଖା ଦେଉଥିଲେ, ଯେଉଁ ବିରଳ ଜୀବ, ସେ ବିରଳ ଜୀବ ଆଜି ନାହିଁ। ଖାଲି ସେତିକି ଘଟଣା ଘଟିନି, ଚିଲିକା 1150 ବର୍ଗ କିଲୋମିଟର ଯେଉଁ ଚିଲିକା ଅଛି ତାକୁ ଖରାଦିନେ 700 ବର୍ଗ କିଲୋମିଟର କମି ଆସେ ଏବଂ ଚିଲିକା ଭିତରେ ଯେଉଁ ଘେରିବନ୍ଧ ରହିଛି, ଯେଉଁ ଚିଲିକାରେ ମାଫିଆମାନେ ଘେରିବନ୍ଧ କରିଛନ୍ତି କରିବା ଫଳରେ ଏବଂ ସରକାର ବିଭିନ୍ନ ଜାଗାରେ ସିଡିଏ ତରଫରୁ କୁଦ କରିବା ଫଳରେ ଚିଲିକାର ଆୟତନ କମି କମି ଯାଉଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଚିଲିକାର ମତ୍ସ୍ୟ ସମ୍ପଦ ନଷ୍ଟ ହୋଇଯିବା ଫଳରେ ମତ୍ସ୍ୟଜୀବୀମାନେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟକୁ ଯାଇ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଏପରିକି କେତେକ ଦାଦନ ଶ୍ରମିକ ମୃତ୍ୟୁବରଣ କରିବାର ନଜିର ରହିଛି। ତେଣୁ ଆପଣମାନେ ଯେତେବେଳେ ଦେଶ ବିଦେଶରେ ଏହି କଥା ପ୍ରଚାର କଲାବେଳେ ଚିଲିକାର ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଉପରେ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି, ଅନୁଭବ କରିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ଯେ କେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଚିଲିକାରେ, ଯାହାକି ଆଗ କାଳର ଚିଲିକା ଆଉ ନାହିଁ। କିନ୍ତୁ ଏସିଆ ମହାଦେଶର ଏଇ ଯେଉଁ ଲୁଣା ହ୍ରଦ ଓ ଏ ହ୍ରଦ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବିକା ଦେଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ଦେଉଛି, କିନ୍ତୁ ତା ପ୍ରତି ସରକାରଙ୍କର ଉଦାସୀନତା ମନୋଭାବ ରହିଛି। ଚିଲିକାର ମତ୍ସ୍ୟଜୀବୀ ଆଜି ଯେଉଁମାନେ ପାରମ୍ପରିକ ଭାବେ ଲିଜ୍ ପାଉଥିଲେ ତାହା ପାଉନାହାନ୍ତି, ଯେଉଁମାନେ ଚିଲିକା ଉପରେ ନିର୍ଭରଶୀଳ ବଞ୍ଚୁଥିଲେ ସେମାନେ ବର୍ତ୍ତମାନ ମଧ୍ୟ ଚିଲିକାକୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ସରକାରଙ୍କର ଯୋଜନାବଦ୍ଧ ଭାବେ ଚିଲିକାରୁ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଦୂରେଇ ଯିବେ ସେଥିପାଇଁ ଯୋଜନା ହେଇଛି। ସେଥିପାଇଁକି ଆପଣମାନେ ଯେଉଁ ଆସିଛନ୍ତି
ଆପଣମାନେ ଅନୁଧ୍ୟାନ କରିବେ, ବିଚାର କରିବେ ଏବଂ ଚିଲିକା ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୋଇ ଚିଲିକା କୂଳକୁ ଆସିଛନ୍ତି, ଚିଲିକାର ମତ୍ସ୍ୟଜୀବୀମାନଙ୍କ ସହିତ ମିଶିବେ, ଚିଲିକାର ଅବସ୍ଥିତି ସମ୍ପର୍କରେ ଜାଣିବେ ଏବଂ ଚିଲିକାକୁ କିଭଳି ଭାବରେ ଆଉ ଥରେ ଉଦ୍ଧାର କରାଯାଇପାରିବ ସେଭଳି ଏକ ଯୋଜନା କରିବେ। ସେଥିପାଇଁ ଏହି ଆଶା ଭରସା ରଖି ଆପଣମାନଙ୍କୁ ଅଧିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।